ଆଉ ବାପାର ପ୍ରକୃତ ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ବାପା ଆମ ପାଖରୁ ସବୁଦିନ ପାଇଁ ବିଦାୟ ନେଇଯାଆନ୍ତି। ସେତେବେଳେ ଚୌକି ଉପରେ ବସି ବାପା କଥା ମନେ ପକେଇ ଲୁହ ଗଡ଼େଇ ଗଡ଼େଇ କହୁଥିବା, ବାପା ଆଜି ତମ କଥା ଭାରି ମନେ ପଡ଼ୁଛି। ଏ ଜୀବନଟା ଏକ ନାଟକ, ଆଉ ଏ ନାଟକର ମୁଁ ନାୟକ ଥିବା ଯାଏ ଶେଷ ଅଙ୍କ। ଯଦି ଜଣେ ଥାଏ ଦର୍ଶକ, ତେବେ ମୋ ନାଟକ ହେବ ସାର୍ଥକ। এই জীবনটা এক নাটক, এই নাটকরে মু নায়ক থিবা যায় শেষ অঙ্ক। যদি জনে থাই দর্শক, তাহলে মোর নাটক হব সার্থক। ଯିଏ ଗୀତରେ ଜୀବନ ଦେଇଛି ସିଏ ଜାଣିଛି, ଆଉ ନିରୋଳାରେ କାନ୍ଦି ଶିଖିଛି। ତାକୁ ପଚାର ନା କେତେ ଯନ୍ତ୍ରଣା, ସବୁ ସହି ହୁଏ କିନ୍ତୁ କହି ହୁଏ ନା। কিন্তু ତା ସ୍ତ୍ରୀ ତାକୁ କହିଥିଲା, ମୁଁ ବାହା ହେଲା ପରେ ମୋ ବୋଉ ରହିବ ମୋ ପାଖରେ। ତେଣୁ ଯିଏ ଗୀତରେ ଜୀବନ ଦେଇଛି ସେ ଜାଣିଛି, ଯେ ନିରୋଳାରେ ବସି କାନ୍ଦି ଶିଖିଛି ସେ ଜାଣିଛି। ତାକୁ ପଚାର ନା କେତେ ଯନ୍ତ୍ରଣା, ଇଏ ସହି ହୁଏ କହି ହୁଏ ନା। ଏ କଥା ହେଉଛି ଏଇ ବୁଢ଼ା ବାପାର ଆଜ୍ଞା। ଏ ବାପା ମନ ଭିତରେ ଭରି ରହିଥିବା ଅଭିମାନ ବୟାନ କରୁଥିଲା। ଏ ବାପା ଜଣକ କେତେ କଷ୍ଟ ଆଉ ଯନ୍ତ୍ରଣାରେ ଅଛନ୍ତି, ତଥାପି ସେ ତାଙ୍କ ପିଲାମାନଙ୍କ ଦୋଷ ନ ଦେଇ ନିଜ ଦୋଷ ଦେଇ ଚାଲିଛନ୍ତି। ଆଉ କହୁଛନ୍ତି, ମୁଁ ଜଣେ ଭଲ ବାପା ନୁହେଁ। ମୁଁ ଯଦି ଜଣେ ଭଲ ବାପା ହେଇଥାନ୍ତି, ମୋ ପୁଅର ସବୁ ଥାଇକି ବି କ'ଣ ମୁଁ ଏ ବୃଦ୍ଧା ଆଶ୍ରମରେ ପଡ଼ି ରହିଥାନ୍ତି? ଏଇ ଶୁଣୁନାହାନ୍ତି ତାଙ୍କ ହୃଦୟ ଭିତରୁ ବାହାରୁଥିବା ଏଇ କେଇ ପଦ କଥା। ନାଇଁ, ମୁଁ ଖରାପ ବାପାଟା। ପୁଅର ବାହାଘର ମୁଁ କଲି, ଝିଅର ବାହାଘର କଲି। ବୋହୂ ଆସିଲା 2.5 ମାସ ପରେ ମୁଁ ଆଶ୍ରମକୁ ଆସିଲି। ଆପଣ ଏଠି କେମିତି? ମୁଁ ଭାଗ୍ୟବାନ ବୋଲି ଏଠିକି ଆସିଛି। ଆଚ୍ଛା। ମୋର ବିଶେଷ ମରିଗଲା ଆଜିକୁ 19 ବର୍ଷ ତଳେ। ମରିଗଲା ପରେ ମୋର 2ଟି ଝିଅ, ଗୋଟେ ପୁଅ। ଭଲ ବାପା ନୁହଁ। ମୁଁ ଯଦି ଭଲ ବାପା ହେଇଥାନ୍ତି, ମୋ ପୁଅ ବୋଉ ମତେ ରଖିଥାନ୍ତେ। ମୋ ପୁଅ ଅଭାବ କିଛି ନାହିଁ ମୋର। ମୁଁ ଯେହେତୁ ଭଲ ବାପା ନୁହେଁ, ଆଇ ଏମ୍ ନଟ୍ ଏ ଗୁଡ୍ ଫାଦର, ତ ମୋ ପୁଅ ମତେ ଆଶ୍ରମରେ ଛାଡ଼ିଛି 4 ବର୍ଷ ହେଲା। ଶୁଣିଲେ ତ ଆଜ୍ଞା, ମନ ଭିତରେ କଷ୍ଟର ବଡ଼ ବଡ଼ ଅଟ୍ଟାଳିକା ପରି ସେ ବଡ଼ ବଡ଼ ଯନ୍ତ୍ରଣା। ତଥାପି ସେ ନିଜ ଛୁଆଙ୍କୁ ଅଭିଶାପ ନୁହେଁ, ନିଜେ ଅଭିମାନ କରି କହୁଛନ୍ତି, ମୋ ପିଲାମାନଙ୍କର କିଛି ଦୋଷ ନାହିଁ, ମୁଁ ଜଣେ ଭଲ ବାପା ନୁହେଁ। ସୋସିଆଲ ମିଡ଼ିଆ ଖେଳୁ ଖେଳୁ ଏ ଭିଡ଼ିଓ ଉପରେ ଆମ ନଜର ପଡ଼ିଥିଲା ଆଜ୍ଞା। ଆଉ ଏ ଭିଡ଼ିଓ ପୁରା ଦେଖିସାରିବା ପରେ ଆଖିରୁ ଲୁହ ଆସିଗଲା। ପୁରା ଭିଡ଼ିଓରେ ମଉସା ଯାହା କହୁଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିଯାଇଥିଲା ଯେ ତାଙ୍କ ପୁଅ ବୋଉ ତାଙ୍କୁ ଏଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ମନ ଭିତରେ ଥିବା କୋହକୁ ଚାପି ସବୁ ଯନ୍ତ୍ରଣାକୁ ଛାତି ଭିତରେ ଲୁଚେଇ ରଖି ଏହି ଆଶ୍ରମରେ ରହି ବାକି ଜୀବନ କାଟିଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଆଉ କେବେ ଘରକୁ ଫେରିବେନି ବୋଲି ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। 2 ଝିଅ ଆଉ ଗୋଟେ ପୁଅକୁ ନେଇ ବେଶ ହସ ଖୁସିରେ ଥିଲା ଏ ମଉସାଙ୍କ ପରିବାର। 19 ବର୍ଷ ତଳେ ନିଜ ପତ୍ନୀ ଆରପାରିକୁ ଚାଲିଗଲେ, ତଥାପି ସେ ହାର ମାନିନଥିଲେ। 2 ଝିଅ ଆଉ ପୁଅକୁ ପାଠ ପଢ଼େଇ ବଡ଼ କଲେ। ଝିଅ 2 ଜଣଙ୍କର ବାହାଘର କରେଇଦେଲେ। ପୁଅ ବି କୂଳରେ ଲାଗିଗଲା ପରେ ତା ବାହାଘର ବଡ଼ ଧୁମଧାମରେ କରେଇଲେ। ପୁଅ ବାହା କରି ବୋହୂ ଆଣିବାର 2 ମାସ ପରେ ଏହି ବାପାଙ୍କୁ ବୃଦ୍ଧା ଆଶ୍ରମରେ ପୁଅ ବୋହୂ ମିଶି ଛାଡ଼ି ଦେଇଗଲେ। କାହିଁକି ଜାଣିଛନ୍ତି? ଏଇ ମଉସାଙ୍କ ପୁଅ ବାହାଘର ପୂର୍ବରୁ ତା ସ୍ତ୍ରୀକୁ କୁଆଡ଼େ କଥା ଦେଇଥିଲା, ପୁଅର ଶାଶୁ ମାନେ ତା ସ୍ତ୍ରୀର ମାଆକୁ ପାଖରେ ରଖିବ ବୋଲି। ସେଥିପାଇଁ ସେ କୁଳାଙ୍ଗାର ପୁଅ ତା ବାପାକୁ ଏହି ଆଶ୍ରମରେ ଛାଡ଼ି ନିଜ ଶାଶୁକୁ ଆଣି ପାଖରେ ରଖିଲା। 4 ବର୍ଷ ହେଲାଣି ଏହି ମଉସା ବୃଦ୍ଧା ଆଶ୍ରମରେ ଏମିତି ହୁଇଲ୍ ଚେୟାର ଉପରେ ଜୀବନ କାଟୁଥିବା ବେଳେ ପୁଅ ବୋହୂ ସେପଟେ ବେଶ ମଜା କରୁଛନ୍ତି। କିନ୍ତୁ ଏବେ କୁଆଡ଼େ ପୁଅ ବୋହୂ ବାପାଙ୍କୁ ଘରକୁ ଡାକୁଛନ୍ତି। 4 ବର୍ଷ ପରେ ବାପା ପ୍ରତି ଏତେ ଭଲ ପାଇବା ଅଚାନକ କେମିତି ବଢ଼ିଗଲା ବୋଲି ଭାବୁଛନ୍ତି କି ଆଜ୍ଞା? ସବୁ ସତ ସାମ୍ନାକୁ ଆସି ଜଣାପଡ଼ିଲା କି ଏଇ 2 ମାସ ହେଲା ପୁଅର ଶାଶୁ ଆରପାରିକୁ ଚାଲିଗଲେଣି। ସେଥିପାଇଁ ବାପାଙ୍କୁ ଘରକୁ ଡକାଯାଉଛି ଘର ଜଗିବାକୁ, ମାନେ ଇନଡାଇରେକ୍ଟ କହିବାକୁ ଗଲେ ସିକ୍ୟୁରିଟି ଗାର୍ଡ କାମ କରିବାକୁ। କିନ୍ତୁ ଏ ବାପା ସିଧା ସିଧା କହିଦେଲେ, ମୁଁ କେବେ ଆଉ ଘରକୁ ଫେରିବିନି। ଜାଣିନୁ ଏ ମଉସା ନିଜ ପୁଅ ପାଖକୁ ଫେରିବାକୁ ମନା କରି ଠିକ୍ ନିଷ୍ପତ୍ତି ନେଇଛନ୍ତି ନା ଭୁଲ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ ପୁଅ ଭୁଲି ଯାଇଛି ପିଲାବେଳେ ଏଇ ବାପା ହାତ ଧରି ଚାଲିବା ଶିଖିଛି। ଚାଲି ଚାଲି ଯେତେବେଳେ କୁନି କୁନି ପାଦ ଥକି ପଡ଼େ, କାନ୍ଧରେ ବସେଇ କେତେ ଜାଗା ବୁଲେଇଛି। ନିଜେ ଛିଣ୍ଡା ଡ୍ରେସ୍ ପିନ୍ଧି ପୁଅକୁ ସବୁ ପର୍ବପର୍ବାଣିରେ ନୂଆ ଡ୍ରେସ୍ ପିନ୍ଧିବାକୁ ଦେଇଛି। ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଯାହା ଦରକାର ସବୁ ଆଶା ପୂରଣ କରିଛି। ମା ଚାଲିଗଲା ପରେ ଉଭୟ ମା ଆଉ ବାପାଙ୍କର କର୍ତ୍ତବ୍ୟ ବି କରିଛି। ରାତି ଦିନ ଏକ କରି ଯେଉଁ ପୁଅକୁ ସବୁ ଖୁସି ଦେବା ପାଇଁ ଚେଷ୍ଟା କରିଛି, ଶେଷରେ ସେଇ ପୁଅ ଆଜି ତା ବାପାକୁ ବୃଦ୍ଧା ଆଶ୍ରମରେ ଛାଡ଼ି ଦେଇଛି। ସେ ପୁଣି ନିଜ ଶାଶୁକୁ ପାଖରେ ରଖିବାକୁ। ଆମେ କହୁନୁ ଶାଶୁକୁ ନିଜ ପାଖରେ ରଖିବା ଭୁଲ ବୋଲି, କିନ୍ତୁ ଶାଶୁ ପାଇଁ ସ୍ତ୍ରୀ ବୁଦ୍ଧିରେ ପଡ଼ି ବାପାକୁ ବୃଦ୍ଧା ଆଶ୍ରମରେ ଛାଡ଼ିବା କେତେ ଠିକ୍। ବାପା
ଏ ଶବ୍ଦର ମୂଲ୍ୟ ସେହିଭଳି ପୁଅକୁ ସେତେବେଳେ ଜଣାପଡ଼ିବ ଯେତେବେଳେ ତା ବାପା ଆଉ ଏ ଦୁନିଆରେ ନଥିବ। ପିଲାବେଳେ ଆମେ ବାପାକୁ ବହୁତ ଭଲ ପାଉ। ବାପା ଆମର ସବୁ ଅଳି ଅର୍ଦ୍ଦଳିକୁ ପୂରଣ କରନ୍ତି, କିନ୍ତୁ ସେ ବାପା ସେହି ଅଳି ଅର୍ଦ୍ଦଳି ପୂରଣ କଲାବେଳେ ନିଜ ରକ୍ତକୁ ପାଣି କରିଦିଏ, ସେ କଥା ଆମେ ଅନୁଭବ କରିପାରୁନା। ସେତେବେଳେ ଆମର ସେ ବୟସ ହେଇନଥାଏ ଯେ ବାପାର ମୂଲ୍ୟ ବୁଝିବାକୁ। ଆଉ ଯେତେବେଳେ ଆମେ ବଡ଼ ହୋଇ କିଛି କରନ୍ତି ସେତେବେଳେ ବି ବାପାର ମହତ୍ଵ ବୁଝିପାରନ୍ତିନି। ଶେଷରେ ବାହା ହେଇ ସଂସାର କଲାପରେ ସ୍ତ୍ରୀ କଥାରେ ବାପାକୁ ଅଣଦେଖା କରନ୍ତି। ଆମେ କହୁନୁ ସମସ୍ତେ ସେମିତି କରନ୍ତି ବୋଲି, କିନ୍ତୁ ଅଧିକାଂଶ ପୁଅ ନିଜ ସ୍ତ୍ରୀ କଥାରେ ପରିଚାଳିତ ହୋଇ ବାପା ମାଆକୁ ଅଣଦେଖା କରିବାର ଉଦାହରଣ ଆମ ନଜରକୁ ଆସିଛି। ଆଉ ବାପାର ପ୍ରକୃତ ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ବାପା ଆମ ପାଖରୁ ସବୁଦିନ ପାଇଁ ବିଦାୟ ନେଇଯାଆନ୍ତି। ସେତେବେଳେ ଚୌକି ଉପରେ ବସି ବାପା କଥା ମନେ ପକେଇ ଲୁହ ଗଡ଼େଇ ଗଡ଼େଇ କହୁଥିବା, ବାପା ଆଜି ତମ କଥା ଭାରି ମନେ ପଡ଼ୁଛି। କିନ୍ତୁ ଏ ମଉସାଙ୍କ ପୁଅ କେବେ ବାପାର ମହତ୍ଵ ବୁଝିବ ଆମକୁ ତ ଜଣା ନାହିଁ ଆଜ୍ଞା। କିନ୍ତୁ ମଉସାଙ୍କର ଏଇ କେଇ ପଦ କଥା ଆମକୁ ଅନେକ କିଛି ଭାବିବାକୁ ବାଧ୍ୟ କରୁଛି। ଏ ଭିଡ଼ିଓ ଯେଉଁ ଭାଇ ସୁଟିଂ କରିଛନ୍ତି ତାଙ୍କୁ ମୋର ଶତ ଶତ ନମନ ଆଜ୍ଞା। ସେ ଭିଡ଼ିଓ କରି ସମାଜକୁ ସବୁଠୁ ଭଲ ବାର୍ତ୍ତା ଦେଇଛନ୍ତି। ଆଉ ଜଣାଇବାକୁ ଚାହିଁଛନ୍ତି ଆଜିକାଲି ବାପାମାନେ ସତରେ କେତେ ଅବହେଳିତ। ବାପାର ହୃଦୟ କେତେ ବଡ଼ କେଉଁ ଛୁଆ ବି ଅନୁଭବ କରିପାରନ୍ତିନି ଆଜ୍ଞା। ମା ସିନା କାନ୍ଦି ପକାଏ, ହେଲେ ବାପା କେବେ କାନ୍ଦେ ନା। ମା ସିନା ପଣତ କାନିରେ ନିଜ ଲୁହ ପୋଛିପାରେ, ହେଲେ ବାପା ଛିଣ୍ଡା ଗାମୁଛାରେ ଛଳନା କରିପାରେ। ଦରକାର ପଡ଼ିଲେ ଗୋଟେ ବାପା ନିଜ ଛୁଆ ପାଇଁ 49 ଡିଗ୍ରୀ ଗରମରେ ବି କାମ କରିପାରେ, ଆଉ -5 ଡିଗ୍ରୀରେ ବି ସେ ଶୀତକୁ ଖାତିର ନ କରି ପରିଶ୍ରମ କରି ନିଜ ପିଲାଙ୍କ ପେଟରେ ଦାନା ଦେଇପାରେ। ବାପା ଥିଲେ ପିଲାମାନେ କେବେ ଉପାସ ରୁହନ୍ତିନି ଆଜ୍ଞା। ବାପା ଥିଲେ କେବେ ଖେଳନାରେ କମି ହୁଏନି। ସେଥିପାଇଁ କୁହାଯାଏ ବାପା ଥିଲା ପୁଅ ସଭାରେ ହାରେନି। ବାପା ଏ ଦୁନିଆରୁ ଚାଲିଯିବା ପୂର୍ବରୁ ବାପାର ଅର୍ଥ ଆଉ ବାପାର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଏଇଭଳି ବାପାଙ୍କ ପୁଅକୁ ଆପଣ କ'ଣ କହିବେ ଆଜ୍ଞା, ଯିଏ ଶାଶୁ ପାଇଁ ନିଜ ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇପାରେ? ମୁଁ ତ ଜାଣିନି ଆଜ୍ଞା, କିନ୍ତୁ ମୁଁ କହିବି ଏଇଭଳି ପୁଅ ଏ ଦୁନିଆକୁ ଆସିବା ହିଁ ଭୁଲ ଥିଲା। ଏଇଭଳି ପୁଅକୁ କେମିତି ଦଣ୍ଡ ମିଳିବା ଦରକାର, ବାପାଙ୍କୁ ନେଇ ଆପଣଙ୍କ ମତ କ'ଣ, ଆଉ ଆପଣ ଆପଣଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।